ବିଜ୍ଞାନର ପ୍ରମୁଖ ଶାଖାଗୁଡ଼ିକୁ ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଏକ ମାସ ରେକର୍ଡ କରିଛନ୍ତି ଛାତ୍ରଛାତ୍ରୀ। ଆଉ ଏହି ଛାତ୍ରଛାତ୍ରୀଗୁଡ଼ିକ ହେଉଛନ୍ତି କଟକ ଜିଲ୍ଲାର ସୁନ୍ଦରଗ୍ରାମର ବିଦ୍ୟାବିହାରଠାରେ ଅବସ୍ଥିତ ଦଧିଚି ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀ। ମୁଁ ଚାହୁଁଥିଲି ଓଡ଼ିଶାର କିଛି ରେକର୍ଡ ହେଉ, ଆଗରୁ ରେକର୍ଡ ହେଇଛି ରୋହତକରୁ ଅଲଗା ଜାଗାରୁ ରେକର୍ଡ ହେଇଛି, ଆଉ ମୁଁ ଖୁସି ହେଉଛି ମାନେ ଓଡ଼ିଶାରୁ, ମୁଁ ଓଡ଼ିଆ ହିସାବରୁ ଓଡ଼ିଶାରୁ ଗୋଟେ ରେକର୍ଡ କରିବାରୁ ମୋତେ ବହୁତ ଖୁସି ଫିଲ୍ ହେଉଛି। ଆଚ୍ଛା, ଏଇଟା ଗୋଟେ ବହୁତ ଗୋଟେ ଖୁସି ଆଉ ଗର୍ବ ଜିନିଷ ନା, ଇଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଫାଷ୍ଟ ସ୍କୁଲ ହିସାବରେ ଏମିତି ଗୋଟେ ସ୍କୁଲ ମାନେ ନାଁ ଅର୍ଜନ କରିଛି। ଆମେ କହିପାରିବା ସବୁ ବହୁତ ବଡ଼ ସ୍କୁଲ ଗୋଟେ ସିଟିରେ ଅଛି, କିନ୍ତୁ ତାଙ୍କର ଏଫର୍ଟ ଯୋଗୁଁ ଗୋଟେ ନ୍ୟାସନାଲ୍ ରେକର୍ଡ କରିଛି। ଏମିତି ଗୋଟେ ସବଜେକ୍ଟରେ ଯେଉଁଟା ଗୋଟେ ସ୍କୁଲ ସବଜେକ୍ଟ ନାହିଁ, ଭାବନ୍ତୁ ଯେଉଁ ବ୍ରାଞ୍ଚେସ୍ ଷ୍ଟଡି ଯେଉଁଟା କହିବା ସେଇଟା ଜେନେରାଲି ମାନେ ମେଡ଼ିକାଲ ଏଣ୍ଟ୍ରାନ୍ସରେ ନିଟ୍ ଏଣ୍ଟ୍ରାନ୍ସରେ ପିଲା ପଢ଼ନ୍ତି, ଆଉ ତା ସେଥିରେ ଅଲରେଡ଼ି 235 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରି ଗୋଟେ ନ୍ୟାସନାଲ୍ ରେକର୍ଡ କରିଛନ୍ତି। ସେ ବିଷୟରେ ଆଜିର ପ୍ରୋଗ୍ରାମ ଥିଲା। ଆକ୍ଚୁଆଲି ଏଥିରେ ଆମ ମେନ୍ ସବଜେକ୍ଟ ଥିଲା ନା ଟୁ ମେମୋରାଇଜ୍ ଅଲ୍ ଦ ବ୍ରାଞ୍ଚେସ୍ ଅଫ୍ ଷ୍ଟଡି, ଯେମିତିମାନଙ୍କ ଏକାରୋଲୋଜି ଷ୍ଟଡି ଅଫ୍ ଟିକ୍ ଆଣ୍ଡ ମାଇଟ୍ ହେଲା କି ଏଗ୍ରୋଷ୍ଟ୍ରୋଲୋଜି ଷ୍ଟଡି ଅଫ୍ ଗ୍ରାସ୍ ହେଲା, ଯେଉଁଟା ବହୁତ ଡିଫିକଲ୍ଟ ଟୁ ମେମୋରାଇଜ୍। ଆମେ ସେ ଫିଲ୍ଡରେ ଗୋଟେ ଏଫର୍ଟ ନେଇଥିଲୁ, ଟୋଟାଲ୍ ମ୍ୟାନେଜମେଣ୍ଟ ଆମେ ନେଇଥିଲୁ, ଗୋଟେ ଏଫର୍ଟ ନେଇଥିଲୁ ଗୋଟେ ନ୍ୟାସନାଲ୍ ରେକର୍ଡ କରିବା ପାଇଁ, ଯେ ଆଜି ପର୍ଯ୍ୟନ୍ତ କେହି ଭାବିନାହାନ୍ତି ସେ ଲେବଲ୍ ରେକର୍ଡ କରିବା ପାଇଁ, ଆଉ ସେଇ ଟାଇମ୍ ମେନ୍ ସବଜେକ୍ଟ ଥିଲା। ବାକି ତା ଛଡ଼ା ପିଲା ପିଲାମାନେ ମଧ୍ୟ ରେଡ଼ି ଅଛନ୍ତି, 1-1000 ପର୍ଯ୍ୟନ୍ତ ପଣିକିଆ ଯେଉଁ ଟେବୁଲ୍ ମନେ ରଖିଛନ୍ତି ପିଲା ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ଭାବନ୍ତୁ ଜିକେରେ ବହୁତ ମାଷ୍ଟର ଅଛନ୍ତି, ଆଉ ଫଟୋଗ୍ରାଫି ମେମୋରି ଯେମିତି ଆପଣ ଡିଟେଲ୍ ଲେଖିଲେ ମାନେ ସମସ୍ତେ ଅଲମୋଷ୍ଟ ମାଷ୍ଟର ଅଛନ୍ତି ସାର୍। 234 ଜଣ ଛାତ୍ରଛାତ୍ରୀ ଗତ ଫେବୃଆରୀ 25 ତାରିଖରେ ଲୋକପ୍ରିୟ ବିଶିଷ୍ଟ ଶିକ୍ଷକ ଡକ୍ଟର ଅଟଳ ବିହାରୀ ମଲ୍ଲିକଙ୍କ ନେତୃତ୍ୱରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇପାରିଛନ୍ତି ବିଜ୍ଞାନର 105 ଶାଖାକୁ ମନେ ରଖି। ଏହି ମାସ ରେକର୍ଡ କରିବାରେ ଦଧିଚି ସ୍କୁଲ ପୂର୍ବ ଭାରତରେ ପ୍ରଥମ ସ୍କୁଲ ଭାବେ ପୁରସ୍କୃତ ହୋଇପାରିଛି। ଏହି ପିଲାଙ୍କର ଚମତ୍କାରିତାରେ ଅଭିଭୂତ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ଅଧିକାରୀମାନେ ଅନୁଷ୍ଠାନକୁ ସ୍ୱର୍ଣ୍ଣ ପଦକ ଓ ପ୍ରମାଣପତ୍ର ପ୍ରଦାନ କରିଥିବା ବେଳେ ଏହି ପିଲାମାନଙ୍କୁ ବିସ୍ମୟ ବାଳକର ଆଖ୍ୟା ମଧ୍ୟ ଦେଇଛନ୍ତି। ଏଇଟା ହେଉଛି ଗୋଟେ ଆମ ପିଲା ସ୍କୁଲରେ ଆମେ 25 ତାରିଖରେ ଆମେ ଆରମ୍ଭ କଲୁ ଗୋଟେ ବ୍ରେନ୍ ପାୱାର କ୍ଲାସ୍, ଯେଉଁଥିରେ କି ସୁପର ମାଇଣ୍ଡ ବୋଲି ଗୋଟେ ପାଠ ଗୋଟେ କ'ଣ କହିଛି, ଇଟ୍ ଇଜ୍ ୱାନ୍ ଟାଇପ୍ ଅଫ୍ ଜିନିୟସ୍ ଗେମ୍, ତ ଯେମିତିରେ କି ପିଲାମାନଙ୍କର କନ୍ସେଣ୍ଟ୍ରେସନ୍ ପାୱାର ବଢ଼େଇବୁ, ଆଉ ସେମାନେ ଯେମିତି ବହୁତ ଜିନିଷ ମନେ ରଖିବା ପାଇଁ ଏଇଟା ଗୋଟେ ସିମ୍ପଲ୍ ରାସ୍ତା, ଯେଉଁ ରାସ୍ତାରେ କି ପିଲାମାନେ ଏଇ କୌଶଳ ନୀତିଟାକୁ ଯଦି ଅବଲମ୍ବନ କରିବେ ସେଥିରେ ସେମାନେ ବହୁତ କିଛି କଷ୍ଟସାଧ୍ୟ ଜିନିଷକୁ ସେମାନେ ସହଜରେ ମନେ ରଖିପାରିବେ। ଏଥିରେ ଆମେ ସାଇନ୍ସକୁ ଦେଇଛୁ ପ୍ରାୟୋରିଟି, 1 table to 1000 table ଦେଇଛୁ, ଆଣ୍ଡ ପିଲାମାନେ ଡିକ୍ସନାରୀର ପ୍ରଥମ ପେଜ୍ରେ କ'ଣ ଅଛି, 100 କ'ଣ ଅଛି, 230 କ'ଣ ଅଛି, ଏସବୁ ଜିନିଷକୁ ସେମାନେ ୱିଥଆଉଟ୍ ମାନେ ଲୁକିଂ ଟୁ ଦ ଡିକ୍ସନାରୀ ଦେ କ୍ୟାନ୍ ଏକ୍ସପ୍ଲେନ୍। ଏହାର ତ କୌଣସି ଆକ୍ଚୁଆଲି ଶବ୍ଦ ହିଁ ନାହିଁ କହିବା ପାଇଁ, ମୁଁ ଯାହା ଦେଖି ମୁଁ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଥିଲି। ଆକ୍ଚୁଆଲି ଏହା ଏକ ଆଶ୍ଚର୍ଯ୍ୟଚକିତ ଜିନିଷ, ଯେଉଁଥିରେ କି ପିଲାମାନେ ସାଇନ୍ସ ଆଉ ମ୍ୟାଥ୍ର ଯେଉଁ କମ୍ବିନେସନ୍ ୱିଦିନ୍ ଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେମାନେ କମ୍ବିନେସନ୍ କରିକି ତା'ର ଯେଉଁ ଆନ୍ସର୍ କରୁଛନ୍ତି ସେଇଟା ଆପଣମାନେ ଆକ୍ଚୁଆଲି ଦେଖିଲେ ହିଁ ବୁଝିପାରିବେ। ଆଉ ଆକ୍ଚୁଆଲି ମୋ ପିଲାମାନେ କରିକି ଦେଖାଇଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ। ଆଉ ପିଲାମାନେ ଆଜି ନ୍ୟାସନାଲ୍ ଲେବୁଲ୍ରେ ଯେଉଁ ଆୱାର୍ଡ଼ ପାଇଛନ୍ତି ତାହା ପାଇଁ ମଧ୍ୟ ମୁଁ ନିହାତି ଗର୍ବ ମନେ କରୁଛି ନିଜକୁ। ମୁଁ ଯେଉଁ ଇଣ୍ଟେରିୟର୍ ଏରିଆରେ ଗୋଟେ ରୁରାଲ୍ ବେଲ୍ଟରେ ରହିକି ଗୋଟେ ସ୍କୁଲ୍ କରି ଆଜି ଏହି ପଦବୀ ଯେଉଁ ହାସଲ କରିଛି, ମୁଁ ନିଜେ ଗର୍ବିତ ମନେ କରୁଛି। ସେମିତି ତ କିଛି ନାହିଁ, ଆମକୁ ଆନ୍ସର୍ କରିବାର ଅଛି, ଫାର୍ଷ୍ଟ ଆମକୁ କିଛି ଶିଖିବାର ଅଛି, ତାପରେ ଆମର ସ୍କୁଲର ନାଁ ରୋଶନ ହେବ। ସାମ୍ପ୍ରତିକ ପରିସ୍ଥିତିରେ ପାଠପଢ଼ାରେ ଦୈନିକ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ସାମ୍ନା କରି ଛାତ୍ରଛାତ୍ରୀମାନେ ସଂଘର୍ଷ କରୁଥିବା ବେଳେ ବିଶେଷ କରି ଡାକ୍ତରୀ ପାଠପଢ଼ା ପାଇଁ ସେମାନେ ଜୋରଦାର ପ୍ରସ୍ତୁତ କରିଥାନ୍ତି। ଏହି ଡାକ୍ତରୀ ପାଠପଢ଼ା ପ୍ରସ୍ତୁତି ସମୟରେ ବିଜ୍ଞାନର ଶହ ଶହ ପ୍ରମୁଖ ଶାଖାକୁ ମନେ ରଖି ପାଠ ପଢ଼ିବା ବେଶ୍ କଷ୍ଟକର ବ୍ୟାପାର ହୋଇଥିବା ବେଳେ ଖୁବ୍ ସ୍ୱଳ୍ପ ସମୟରେ ସଫଳତା ପାଇବା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ଏସବୁର ସମାଧାନ ସ୍ୱରୂପ ଏକ ସରଳ ଓ ସୁନ୍ଦର ଉପାୟରେ ଛାତ୍ରଛାତ୍ରୀମାନେ ବିଜ୍ଞାନ ଓ ଗଣିତର ପ୍ରମୁଖ ଜିନିଷଗୁଡ଼ିକ ମନେ ରଖିପାରୁଛନ୍ତି ଓ ଦୀର୍ଘ ସମୟ ପରେ ମଧ୍ୟ ମନେ ପକାଇ କାର୍ଯ୍ୟରେ ଲଗାଇ ପାରୁଛନ୍ତି। ଏ ପ୍ରୋଗ୍ରାମ ତ ସ୍ପେସିଆଲି କ୍ରେଡ଼ିଟ୍ ଗୋଜ୍ ଟୁ ଦ ଷ୍ଟୁଡେଣ୍ଟସ୍ ବିକଜ୍ ଦେ ଆର୍ ମେମୋରାଇଜ୍ ସୋ ମେନି ଥିଙ୍ଗସ୍, ତାଙ୍କର ମାନସିକ ସ୍ତରରେ ସେମାନେ ଯେତେ ମନେ ରଖିପାରିବେ ତାଙ୍କ ପାଇଁ ଭଲ ହେବ, ମାନେ ବି ରଖୁଛନ୍ତି ଆମ ପିଲାମାନେ। ତ ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରିଥିଲୁ ଆଦିରେ ବହୁତ ଭଲ ଭାବରେ ସେମାନେ ମନେ ରଖିଛନ୍ତି, ତା ଛଡ଼ା ଟିଚର୍ମାନେ ବି ଡେଡିକେଟେଡ଼୍ ଅଛନ୍ତି। ଆମେ ଆମର କରିକୁଲମ୍ ଭିତରେ ପିଲାମାନଙ୍କୁ ଗୋଟେ
माने गोटे पीरियड रखी पे आम शिखौ ये विषय में जमीक मेमोरी स्ट्रंग हम आने बहुत दिन से मन रखिपारे। भुवनेश्वर प्रदीप कुमार जेना रिपोर्ट समाचार।